ଇନଷ୍ଟାଣ୍ଟ ଲୋନ୍ ଗିଭିଂ ଆପ୍ ଉପରେ ବର୍ତ୍ତମାନ RBI ର ଆଲର୍ଟ ଆସିଛି। ଏହିସବୁ ଆପ୍ ମାନେ ପ୍ରାୟ 3-4 ଘଣ୍ଟା ଭିତରେ ଇନଷ୍ଟାଣ୍ଟଲି ଲୋନ୍ ଦିଅନ୍ତି। ଆଉ ଏହିସବୁ ଆପ୍ ମାନେ ମୋଷ୍ଟଲି ଚାଇନିଜ୍, ଏଥିରେ ପ୍ରାୟ ଚାଇନିଜ୍ ଇନଭେଷ୍ଟମେଣ୍ଟ ଥାଏ, ନହେଲେ ପୁରା ଚାଇନିଜ୍। ସେସବୁ ଆପ୍ ମାନେ ପ୍ଲେ ଷ୍ଟୋର୍ରେ ଡାଉନଲୋଡ୍ କରିବାର ଫ୍ୟାସିଲିଟି ଥାଏ। ଆଉ ସେଥିରେ କ'ଣ ହୁଏ ନା, ଯଦି ସେମାନେ 10,000 ଟଙ୍କା ଲୋନ୍ ଦେବେ, ପ୍ରାୟ 12,000 ଟଙ୍କା କଲେକ୍ଟ କରନ୍ତି। ଆଉ 10,000 ବି 10,000 ଦିଅନ୍ତିନି, 7,000 ଦିଅନ୍ତି। 3,000 ଟଙ୍କା ସେମାନେ ପ୍ରୋସେସିଂ ଫି, GST ଫି ହିସାବରେ କାଟି ଦିଅନ୍ତି। ଏଇଥିରେ କ'ଣ ହୁଏ ନା, ସେମାନେ ଯେତେବେଳେ ବି ଆପଣଙ୍କୁ କୁହନ୍ତି ଯେ ଇନଷ୍ଟାଣ୍ଟ ଆପ୍ ଲୋଡ୍ କରିବାକୁ, ସେତେବେଳେ ସେମାନେ ମୋବାଇଲର କଣ୍ଟାକ୍ଟ ଲିଷ୍ଟକୁ ନେଇଯାଆନ୍ତି ଡିଟେଲ, ପ୍ଲସ୍ ମୋବାଇଲର ଷ୍ଟୋରେଜ, ମୋବାଇଲର GPS ଲୋକେସନ, ଏମିତି ବହୁତ ଜିନିଷ ସେମାନେ କଲେକ୍ଟ କରନ୍ତି। ଯେଉଁ ଲୋକ ଯଦି ଗୋଟେ ଦିନ ବି ଲେଟ୍ କରେ, ସେ କ'ଣ କରନ୍ତି, ତାପରେ ଫାଇନ୍ ପକାନ୍ତି, ପ୍ରତିଦିନ ପାଇଁ 200-500 ଏମିତି ଚାର୍ଜ କରନ୍ତି। ପ୍ଲସ୍ ଯଦି ସେ ନଦେବେ ତାହେଲେ ବହୁତ ଧମକାନ୍ତି, ପ୍ଲସ୍ ତାପରେ ହ୍ୱାଟ୍ସଆପ୍ରେ କିମ୍ବା ଫୋନ୍ରେ ଧମକାନ୍ତି, ଯେହେତୁ କଣ୍ଟାକ୍ଟ ଲିଷ୍ଟ ତାଙ୍କ ପାଖରେ ଥାଏ, ବାପା ମାଆଙ୍କୁ ରିଲେଟିଭ୍କୁ ଜଣେଇ ଦେବାର ଡର ଦେଖାନ୍ତି। ଏଥିରେ କ'ଣ ହୁଏ, ଲୋକ ହାରାସ ହୋଇକି କ'ଣ କରେ, ଆତ୍ମହତ୍ୟା ବି କରିଦିଏ, ଆଉ ବି ହେଇଛି ବି, ଭାରତରେ ବହୁତ ଗୁଡ଼ିଏ ଲୋକ ଆତ୍ମହତ୍ୟା ବି କରିଛନ୍ତି। ଏହିସବୁ ଜାଣିବା ପରେ ସରକାର ବର୍ତ୍ତମାନ ଆଲର୍ଟ ଜାରି କରିଛନ୍ତି। ଆଉ ଆପଣ ସତର୍କ ରୁହନ୍ତୁ, ଆଉ ଏହିସବୁ ଆପ୍ ଡାଉନଲୋଡ଼ କରନ୍ତୁ ନାହିଁ। ଯଦି ବି କରୁଛନ୍ତି ଲୋନ୍ ପାଇଁ, ତାହେଲେ ଦେଖନ୍ତୁ ଯେ ସେ ସ୍ୱୀକୃତିପ୍ରାପ୍ତ, ଭାରତ ସରକାରଙ୍କର ସ୍ୱୀକୃତିପ୍ରାପ୍ତ କି ନୁହଁ, କିମ୍ବା ଆଉ ଆଲାଓ ଯଦି ଆପଣ ମୋବାଇଲରେ ଲୋଡ଼ କରୁଛନ୍ତି, ତାର କଣ୍ଟାକ୍ଟ ଲିଷ୍ଟକୁ ଆଲାଓ କରନ୍ତୁ ନାହିଁ, କିମ୍ବା ଅଲଗା କିଛି ଦେଖନ୍ତୁନି, ଯେମିତି ସେ ଆପଣଙ୍କ ଡାଟା ଚୋରି କରିବ। ଏହିସବୁ ଦେଖି ଯଦି ଇନଷ୍ଟାଣ୍ଟଲି ଆପ୍ ଲୋଡ଼ କରିବେ କରନ୍ତୁ, ଅଦରୱାଇଜ୍ ଟୋଟାଲ ନ କରିବା ହିଁ ଭଲ।